ଆମ ଦେଶର ନ୍ୟାସନାଲ୍ ଟ୍ରି ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣି ରଖନ୍ତୁ। ଆମର ନ୍ୟାସନାଲ୍ ଟ୍ରି ହେଉଛି ବରଗଛ, ମାନେ ବାନିୟନ୍ ଟ୍ରି। ଆର ବୋଟାନିକାଲ୍ ନେମ୍ ହେଉଛି ଫାଇକସ୍ ବେଙ୍ଗାଲେନ୍ସିସ୍। ଆଚ୍ଛା, ଆପଣମାନେ ସବୁ ଦେଶର ନିଜ ନିଜ ପତାକା ଦେଖିଥିବେ, କିନ୍ତୁ କ'ଣ ପୁରା ୱାର୍ଲଡ଼ର ଗୋଟେ ପତାକା ଅଛି ଏମିତିକି ଯିଆ ସବୁ ଦେଶକୁ ମିଶିକି ଗୋଟେ ୱାର୍ଲଡ଼ର ପତାକା? ଆପଣମାନେ ଦେଖିନଥିବେ, କିନ୍ତୁ ଦେଖନ୍ତୁ, ଏହା ହେଉଛି ୱାର୍ଲଡ଼ର ପତାକା। ଏହା କେତେବେଳେ କାମ ଦେବ ନା ଯେତେବେଳେ କୌଣସି ଏଲିୟନ୍ ପ୍ଲାନେଟ୍ କି ଅନ୍ୟ ଗ୍ରହର କୌଣସି ଜୀବ ଯଦି ଆର୍ଥ ଉପରେ ଆକ୍ରମଣ କରେ, ତେବେ ସେ ପତାକା କାମ ଦେବ। ସେ ଏଲିୟନ୍ କଣ୍ଟ୍ରିର ପତାକା ଏବଂ ଆମ ଆର୍ଥର ପତାକା। ଏବେକା ସମୟରେ ତ ଏକଥା ଅସମ୍ଭବ ଲାଗୁଛି, କିନ୍ତୁ ହୁଏତ ଫ୍ୟୁଚରରେ ହେଇପାରେ। କୌଣସି ଅଲଗା ଗ୍ରହର ଜୀବମାନେ ଆମ ଆର୍ଥ ଉପରେ ଆକ୍ରମଣ କରିପାରନ୍ତି, ସେତେବେଳେ ଏ ପତାକା ଆମର ଦରକାର ପଡ଼ିବ। ଆଚ୍ଛା, ଅଲମ୍ପିକ୍। 1936 ମସିହା ଅଲମ୍ପିକ୍ରେ ଗୋଟେ ବିଚିତ୍ର ଘଟଣା ଘଟିଥିଲା, ଯାହାକି ଦୁଇଟି ଦେଶ ଯାହା ନାଁ ହେଉଛି ହାଇଟି ଆଣ୍ଡ ଲାଞ୍ଚେଷ୍ଟିନ୍, ଦୁଇଟା ଦେଶର ଜାତୀୟ ପତାକା ପୁରା ସେମ୍, କିନ୍ତୁ କନଫ୍ୟୁଜନ୍ ହେଲା କି କେଉଁଟା କାହା ଦେଶର ପତାକା। ସେଥିପାଇଁ ତା ପର ବର୍ଷ ଏଇ କନଫ୍ୟୁଜନ୍କୁ ଦୂର କରିବା ପାଇଁ ଲାଞ୍ଚେଷ୍ଟିନ୍ ତା'ର ଫ୍ଲାଗ୍ରେ ଗୋଟେ ୟେଲୋ କ୍ରାଉନ୍ ଆଡ଼େଡ଼ କଲା, ମିଶାଇ ଦେଲା। ଆପଣମାନେ ଜାଣିଛନ୍ତି କି ଆମ ଇଣ୍ଡିଆର ଫାଷ୍ଟ ପର୍ସନ୍, ମାନେ ପ୍ରଥମ ନାଗରିକ କିଏ? ଆପଣମାନେ ବହିରୁ ପଢ଼ିଥିବେ, ରାଷ୍ଟ୍ରପତି ହେଉଛି ଇଣ୍ଡିଆର ପ୍ରଥମ ନାଗରିକ ବା ଫାଷ୍ଟ ପର୍ସନ୍। ଆଚ୍ଛା, ଆପଣମାନେ କିଟକ୍ୟାଟ୍ ସମସ୍ତେ ଖାଇଥିବେ। ଏହା ହେଉଛି ଗୋଟେ ଜାପାନୀ କମ୍ପାନୀ। ସେ ଜାପାନୀ କମ୍ପାନୀ କିଟକ୍ୟାଟ୍ ଆନାଉନ୍ସ କରିଛି ଯେ ଆଗକୁ ଯେଉଁ କିଟକ୍ୟାଟ୍ ବାହାରିବ ସେଥିରେ ଆଉ ପ୍ଲାଷ୍ଟିକ୍ ବ୍ୟବହାର ହେବନି। ମାନେ ପ୍ରଦୂଷଣ ନ କରିବା ପାଇଁ, ବାୟୁମଣ୍ଡଳକୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ପ୍ଲାଷ୍ଟିକ୍ ବ୍ୟବହାର କମାଇବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ଏବେ ତ ବହୁତ ଫୋନ୍ ଦେଖୁଛନ୍ତି, କିନ୍ତୁ ପ୍ରଥମ ଫୋନ୍ ଯାହାକି ଲୋକମାନଙ୍କ କିଣିବା ପାଇଁ ସମର୍ଥ ହୋଇଥିଲା, କେଉଁ କମ୍ପାନୀ ତିଆରି କରିଥିଲା ଜାଣିଛନ୍ତି? ସେ କମ୍ପାନୀର ନାଁ ହେଉଛି ମୋଟୋରୋଲା। ସେ ପ୍ରଥମ ମୋବାଇଲ ତିଆରି କରିଥିଲା ଯେଉଁଟାକି ପବ୍ଲିସାଇଜ୍ଡ କରିଥିଲା। ତା'ର ନାଁ ହେଉଛି ପ୍ରୋଟୋଟାଇପ୍ ଡାଇନା TAC model. ସେ ବାହାର କରିଥିଲା 3 ଏପ୍ରିଲ 1973 ମସିହାରେ। ଆପଣମାନେ ତ ଜାଣିଲେ କେଉଁ କମ୍ପାନୀ ପ୍ରଥମେ ଫୋନ୍ ବାହାର କରିଥିଲା, କିନ୍ତୁ ଆମେ ତ ଏବେ ବ୍ୟବହାର କରୁଛନ୍ତି ସ୍ମାର୍ଟଫୋନ୍। ତେଣୁ ଆପଣମାନଙ୍କ ମନରେ ନିଶ୍ଚିତ ଉତ୍ସୁକତା ଥିବ ଯେ ସ୍ମାର୍ଟଫୋନ୍ କେଉଁ କମ୍ପାନୀ ବାହାର କରିଥିଲା ପ୍ରଥମେ। ତେବେ ଜାଣନ୍ତୁ, ସ୍ମାର୍ଟଫୋନ୍ ପ୍ରଥମେ IBM ନାମକ କମ୍ପାନୀ ବାହାର କରିଥିଲା। ଆଚ୍ଛା, ପପୁଲେସନ୍ ଡେନ୍ସିଟି, ମାନେ ଗୋଟେ ସ୍କୋୟାର କିଲୋମିଟର ଭିତରେ କେତେ ଲୋକ ରହୁଛନ୍ତି, ସେଇ ଅନୁସାରେ ଦେଖିବାକୁ ଗଲେ ମୋନାକୋ ପ୍ରଥମ ନମ୍ବରରେ ଆସୁଛି। ଏହାର ପପୁଲେସନ୍ ଡେନ୍ସିଟି 26,150 ଜଣ ଗୋଟେ ସ୍କୋୟାର କିଲୋମିଟରରେ। ଆଉ ସବୁଠାରୁ କମ୍ ଦେଖିବାକୁ ଗଲେ ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡରେ ଗୋଟେ ସ୍କୋୟାର କିଲୋମିଟରରେ 0.14, ମାନେ ଗୋଟେ ସ୍କୋୟାର କିଲୋମିଟର ଭିତରେ ଗୋଟେ ଲୋକ ବି ନାହିଁ, ତାଠାରୁ ଆହୁରି କମ୍। ଭାବିକି ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନେ ଛୋଟବେଳେ ପ୍ରଜାପତି ସହିତ ବହୁତ ଖେଳିଥିବେ, କିନ୍ତୁ ଏମିତି ଏକ ପ୍ରଜାପତି ଅଛି ଯାହାକି ଟ୍ରାନ୍ସପରେଣ୍ଟ, ମାନେ ଏପଟୁ ସେପଟ ପୁରା ଗ୍ଲାସ୍ ଭଳିଆ ଦେଖାହେବ, ଏପଟୁ ସେପଟ ଦେଖାହେବ। ତା ନାଁ ହେଉଛି ଗ୍ଲାସ୍ ୱିଙ୍ଗ ବଟରଫ୍ଲାଏ। ମାନେ ନାଁରୁ ଜାଣିପାରୁଥିବେ, ଗ୍ଲାସ୍ ୱିଙ୍ଗ ମାନେ କାଚ ଡେଣା, ଡେଣାଟା ପୁରା କାଚ ଭଳିଆ, ଏପଟୁ ସେପଟ ପୁରା ଦେଖାହେଉଥିବ। ଏହାକୁ ଟ୍ରାନ୍ସପରେଣ୍ଟ ବଟରଫ୍ଲାଏ କୁହାଯାଏ ଏବଂ ଏହା ଆମାଜନ୍ ଜଙ୍ଗଲରେ ଦେଖିବାକୁ ମିଳିଥାଏ।